ମା ওই ଏଟା କିସ କାଟୁଥିଲ? ତେନ୍ତୁଳି ପରା। ତେନ୍ତୁଳି କାଟୁଛୁ, ତେନ୍ତୁଳି କିସ ହବ କି? ଲୁଣ ଦେଇ କୁଟା ହେଇକି ରହିବ। ଦେଲେ ଆଉ ମୌରାଳି ମାଛ ଖଟା ହବ। ହଉ। ଆଉ ଧଣିଆ ପତ୍ର ବାଟା ହବ ଗୁଡ଼ ଦେଇକି। ଆମେ ଭୁଜା ଖାଇବା। ହଁ। ଆଉ ଆଉ କଖୁରୀ ଆମ୍ବଳିଆ ହବ। ପୋଖର ଆମ୍ବଳିଆ ହବ। ହଁ। ଆଉ ଆଚାର ହବ। ଆଚାର ହବ। ହଁ। ଆଉ ସେ ମଞ୍ଜି ଗୁଡ଼ା ଯେ କାଟି ଦଉଛୁ, ଗୁଟିକା ରହିନେ କିସ ହବ କି? ଆଉ ପୋକ ଲାଗିଯିବନି ନା। ଓହୋ। ଦେଖି ତାକୁ ମଞ୍ଜି କାଢ଼ିକି ରଖିଦେବୁ ସାର୍, ନା ଲୁଣ ଏକା ଦିଆହବ? ଲୁଣ ଦେଇକି କୁଟା ହେଇକି ରହିବ। ହଉ ହଉ, ତାହେଲେ ମଞ୍ଜି ଆଜି ଭାଜିବୁ ତ ଖାଇବା କେରକ ନାଗୁଛି। ମଞ୍ଜି ଭାଜିନେ ବାଲି ଦେଇକି ଭାଜିନେ ବୁଟ ଭଜା ଲାଗିବ, ଖାଇବେ ଛୁଆମାନେ। ହଁ। ହୁଁ। ହଉ ହଉ। ଆପଣମାନେ ଦେଖିଲେ ମୋ ମା ଗଛ ମୂଳକୁ ଯାଇ ତେନ୍ତୁଳି ଆଣି ଚୋପା ଛଡ଼ିକି ତାକୁ ପନିକିରେ କେମିତି କାଟିଛି ଦେଖନ୍ତୁ। ଆକୁ ଲୁଣ ଦେଇକି ରଖିବ, ପଛେ ଯେତେବେଳେ ମନ ହେବ ଆମେ କାଢ଼ିବା, ଖଟା କରି ଖାଇବା। ଆଚାର ହେବ। ଆଉ ଧଣିଆ ପତ୍ର ମା ତ କହିଲେ, ଆପଣମାନେ ଶୁଣିଲେ କେମିତି କେମିତି ହେବ। ଆଜିକାଲିକା ବୋଉ କରିବେ ଏମିତି ଯାଇ ଗଛ ମୂଳରୁ ଆଣିକି ଚୋପା ଚୋଡ଼ି ଖାଇବେ। ଘଇତାକୁ କହିବେ ଯାଅ ଦୋକାନରୁ ଆଣିବ, ଆଣିଲେ ଆମେ କରିକି ଦେବା, ତମେ ଖାଇବ। ଦେଖନ୍ତୁ ମା ଅଛି ବୋଲି ଆମକୁ ଆଣିକି ଦେଉଛି। ଦେଖିଲେ ତ, ମା ପରି କିଏ ହେବ ହେଲା? ମା ନାହିଁ ତ କିଛି ନାହିଁ, ବୁଝିପାରୁଛନ୍ତି ତ?